Hello friends, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ମୋ ଝିଅର ସ୍କୁଲରେ ହାତ କାମ ବା କ୍ରାଫ୍ଟ। ସେ ସ୍କୁଲରୁ ଆସି ମୋତେ କହିଲା, "ମାମା, ମୁଁ ତୁମ ପାଇଁ ସରପ୍ରାଇଜ୍ ଆଣିଛି।" ମୋତେ ତା'ର କ୍ରାଫ୍ଟଟି ଦେଖାଇଲା। ମୁଁ ପଚାରିଲି, "ଏଇଟା କ'ଣ ବନେଇଛୁ?" ସେ କହିଲା, "बाबाजी का चश्मा।" ମୁଁ କହିଲି, "ନା ନା, ये बाबाजी का चश्मा नहीं, बापूजी का चश्मा है।" ତାପରେ ମୁଁ ଯାଇ ମୋ ସ୍ୱାମୀଙ୍କୁ ପଚାରିଲି, "ଆଜି ଲଞ୍ଚରେ କ'ଣ କରିବି? ପୋଟଳ ଫ୍ରାଏ କରିଦେବି କି?" ସେ କହିଲେ, "ନା, ଅଲଗା କିଛି କର, ଫ୍ରାଏ କରନି।" ମୁଁ ଆସି ପୋଟଳକୁ ଓ ଆଳୁକୁ ଏହିପରି ଭାବରେ କାଟି ତାକୁ ଟିକେ ତେଲରେ ଫ୍ରାଏ କରିନେଲି। ପୋଟଳ ଆଳୁ ଫ୍ରାଏ ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ସେହି ତେଲରେ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ, 7 ଖୋଲ ରସୁଣ, ଗୋଟିଏ ଟମାଟୋ, ଦୁଇଟି କଞ୍ଚାମରିଚ ଓ ଛୋଟ ଟୁକୁଡ଼ା ଅଦା ଓ ଧନିଆ ପତ୍ର ଦେଇ ଟିକେ ଫ୍ରାଏ କରିଦେଇ ତାକୁ ମଧ୍ୟ ଗୋଟେ ପ୍ଲେଟ୍ରେ କାଢ଼ି ନେଲି ଏବଂ ଥଣ୍ଡା ହେବା ପାଇଁ ରଖିଦେଲି। ଟେଷ୍ଟ ବଢ଼ାଇବାକୁ ମୁଁ ନେଇଛି 3 ପିସ୍ କାଜୁ ଓ ଗୋଟେ ସ୍ପୁନ୍ ପୋସ୍ତ। ଏହାକୁ ଆମେ ବାଟିଦେବା ଆଉ ମସଲାକୁ ମଧ୍ୟ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ନେଇଯାଇଛି ଗୋଟେ କଢ଼ାଇ। ଦେଇଦେବା 2 ସ୍ପୁନ୍ ତେଲ। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଦେଇଦେବା ଗୋଟିଏ ତେଜପତ୍ର, ହାଫ୍ ସ୍ପୁନ୍ ଜିରା। ତାପରେ ଦେଇଦେବା ଆମେ ବାଟିଥିବା ମସଲା। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲା ତେଲ ଛାଡ଼ିଲେ ଆମେ ଦେଇଦେବା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ କାଶ୍ମୀରୀ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିଶାଇ ତାପରେ ଦେଇଦେବା ଆମେ ଚିକେନ୍ ମସଲା ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଗରମ ମସଲା। ଏହାକୁ ମଧ୍ୟ ଭଲରେ ମିଶାଇ ଦେବା। ତାପରେ ଆମେ ଦେଇଦେବା କାଜୁ ଓ ପୋସ୍ତକର ପେଷ୍ଟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମସଲା ହେଇଯାଇଛି। ଏବେ ଆମେ ଦେଇଦେବା ପୋଟଳ ଆଳୁକୁ ଓ ଭଲରେ ମିଶାଇ ଦେଇ ମୁଁ ଏଠାରେ ଗୋଟିଏ ମସଲା ବନେଇ ରଖିଛି, ସେଟାକୁ ମଧ୍ୟ ମୁଁ ଦେଇଦେଇଛି ହାଫ୍ ସ୍ପୁନ୍। 2 ମିନିଟ୍ କଭର୍ କରି ଘୋଡ଼େଇ ଦେବା। ଯଦି ଆପଣ ଚାହିଁବେ, ଏହାର ଗ୍ରେଭି ମଧ୍ୟ କରିପାରିବେ। ଯଦି ଆପଣମାନେ ଚାହିଁବେ, ଏହାକୁ ଏହିପରି ମଧ୍ୟ ସର୍ଭ କରିପାରିବେ। ମୋତେ ଗ୍ରେଭି ଦରକାର, ତେଣୁ ମୁଁ ଏଠି ଗରମ ପାଣି ଢାଳୁଛି। ଆପଣମାନେ ଚାହିଁଲେ ଏହାକୁ ଏହିପରି ରଖିପାରିବେ। ଦେଖିପାରୁଥିବେ, ତରକାରୀ ରେଡ଼ି ହେଇଯାଇଛି। ଆପଣ ଏହାକୁ ଭାତ ସହିତ ନହେଲେ ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣ ନିଶ୍ଚୟ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣ ବାର ବାର ବନାଇବାକୁ ଇଚ୍ଛା କରିବେ। अगर ମୋ ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲି